ବ୍ରହ୍ମପୁର ପୋଲିସକୁ ପୁଣି ସଫଳତା ମିଳିଛି। ଏସପି ଶ୍ରବଣ ବିବେକ ଏମଙ୍କ ନିର୍ଦ୍ଦେଶକ୍ରମେ ସଦର ଏସଡିପିଓ ଶିବଶଙ୍କର ମହାପାତ୍ରଙ୍କ ସହଯୋଗରେ ଗୋପାଳପୁର ପୋଲିସ ଗତକାଲି ରାତିରେ ଏକ ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି। ଗିରଫ ଡକାୟତମାନେ ହେଲେ ବାଲିପଡ଼ା ଅଞ୍ଚଳର ଟୁନା ପାତ୍ର, ଗଣେଶ ପାତ୍ର, ଟି ବିଶୁ ଏବଂ କେ ପ୍ରକାଶ। ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ସେମାନଙ୍କ ନିକଟରୁ ପୋଲିସ ସୁନା, ରୂପା, ଗହଣା ସହ ଦୁଇଟି ଅଫୁଟା ବୋମା, ଖଣ୍ଡା ଲୁହା ରଡ୍ ଜବତ କରିଛି। ସୂଚନାଯୋଗ୍ୟ ଯେ ଗୋପାଳପୁର ପୋଲିସ ପଥରା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ କଳିଙ୍ଗନଗର ଡୁରା ରାସ୍ତାରେ ଉପରୋକ୍ତ ଅଭିଯୁକ୍ତମାନେ ଟୁରା ବାହାଦୁର ପେଟ୍ରୋଲ ପମ୍ପ ନିକଟରେ ଡକାୟତି ପାଇଁ ଯୋଜନା କରୁଥିଲେ। ପୋଲିସ ସେଠାକୁ ଯାଇ ଏ ଡକାୟତ ଗ୍ୟାଙ୍ଗକୁ କାବୁ କରିଥିଲା। ଏଥିରେ ଚାରିଜଣ ଧରାପଡ଼ିଥିବା ବେଳେ ଅନ୍ୟମାନେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଗିରଫ ହୋଇଥିବା ଚାରି ଅଭିଯୁକ୍ତ ପୂର୍ବରୁ ଅନେକ ସ୍ଥାନରେ ଚୋରି ଏବଂ ଡକାୟତ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ସୁଶାନ୍ତ ପଟ୍ଟନାୟକ।